Hello students, I welcome you all to this English class. ପିଲାମାନେ ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। Previously we have discussed the priceless gift section 1 and 2. ପୂର୍ବରୁ ଆମେ priceless gift ର first ଆଉ second section ଆମେ ପଢ଼ି ସାରିଛେ। So today let's discuss section 3 and 4. Section 3 and 4 of this story. Let's read them line by line and understand the meanings of new words and words having similar sound. पिलाने हमें आशा पर्दा पर आज हमरो प्राइसलेस गिफ्ट रो थर्ड और फोर्थ सेक्शन पढ़िबा धाड़ी धाड़ी भलो भाबे पढ़िबा नूतन शब्द रो अर्थ जानिबा एवं एक भली साउंड होतबा किछि वर्ड मन को हमें चिन्हिबा एवं वर्ब मन कर कंजुगेशन जानिबा. So it would be better we will discuss on our mobile screen. तो आशा भलो हम हमें मोबाइल पर्दा पर या डिस्कशन करिबा. Now students, we will read section 3 of the story, The Priceless Gift. Yes, let's read line by line. Several months passed. I visited Maggie and Mrs. Betty, but no news had come from Frankie. Mrs. Betty was sick, in a serious condition, aggravated by her anxiety for Frankie. I was in a fix. What could I say to console the mother? Only God knew whether Frankie was still alive or dead. Mr. Gupta, the girl said, my mother has not been ill like this before. I have read in books that Indians love the truth. If you could bring yourself to tell mother only once after looking into the crystal that Frankie is all right, that he is alive, will it be too much of a lie? Will it be very wrong? I thought it over. I am not a very virtuous man, so I decided to do this, the least of my offenses. Maggie brought me the ring. I took it and approached her mother's bedside. Wishing her a good morning, I said, Mrs. Betty, your son is alive. He is well. The old woman raised her head a little off the pillow. Tears of happiness welled up in her eyes. Mrs. Betty soon recovered. It was almost time for me to return to India. I wished to go to say goodbye to Maggie and her mother, but the family was in mourning. Frankie had been killed in the fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Betty, so I wrote a letter to them announcing my departure and bidding them goodbye. The morning of my last day in London dawned. I was to leave that night. As I was having my breakfast, there was a knock at the door. Maggie had come to say goodbye. She was wearing black. Are you leaving today? She asked. Yes, I replied. Today is the day of my departure. How long will it take to reach your country? In which part of the country do you live? She wanted to know. I have entered the Punjab service. I shall not know exactly where I am posted until I arrive there. Is the frontier very far from there? No, not very. Frankie is buried near the frontier. The girl's eyes filled with tears as she spoke. When I go to that part of the country, I shall visit your brother's grave and write to you. Section 4. Maggie's face filled with gratitude. As she thanked me, her voice choked. She took a shilling out of her pocket, saying, Please buy flowers with this when you go, and lay them on my brother's grave for me. In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. But I considered, why should I deprive her of the joy this sacrifice would give her? She was foregoing so much for love of her brother. The joy of doing it was beyond all price. The grief in her heart would be eased a little. I picked up the shilling. Maggie, I said, I shall use this shilling to buy flowers and put them on your brother's grave. Maggie stood up. How can I ever thank you? She said. Goodbye, remember to write. I got up and held her hand. Goodbye, Maggie. God bless you, I said. Maggie left.
I wiped a tear from my eyes and went upstairs to pack my bags. Now students, we will learn the meaning of some new words that we met across section 3 and 4 of the story. ପିଲାମାନେ ବର୍ତ୍ତମାନ ଆମେ ତୃତୀୟ ଏବଂ ଚତୁର୍ଥ ବିଭାଗରେ ଭେଟିଥିବା କିଛି ନୂଆ ଶବ୍ଦର ଅର୍ଥ ଆମ ମାତୃଭାଷାରେ ଆମେ ଜାଣିବା। ଆସ ଆମେ ଖାତା କଲମ ଧରି ସେଗୁଡ଼ିକୁ ଟିପି ନେବା। ସେଭେରାଲ କେତେକ, ପାସ୍ ଅତିକ୍ରମ କରିବା, ବିତିବା ବା ବିତେଇବା, ଭିଜିଟ୍ ବୁଲିଯିବା, ସିକ୍ ଅସୁସ୍ଥ, ସିରିୟସ୍ ଗମ୍ଭୀର, କଣ୍ଡିସନ୍ ଅବସ୍ଥା, ଆଗ୍ରାଭେଟ୍ ବେଳକୁ ବେଳ ଖରାପ ହେବା, ଆଙ୍ଗଜାଇଟି ଆତୁରତା, ଇନ୍ ଏ ଫିକ୍ସ ଦ୍ୱନ୍ଦ୍ୱରେ ପଡ଼ି ଅଟକିଯିବା, କନସୋଲ୍ ସମବେଦନା, ଏଲାଇଭ୍ ଜୀବନ୍ତ, ଡେଡ୍ ମୃତ, ଡାଏଡ୍ ମରିଗଲା, ଡେଥ୍ ମୃତ୍ୟୁ, ଲାଇକ୍ ଭଳି, ଟ୍ରୁଥ୍ ସତ୍ୟ, କ୍ରିଷ୍ଟାଲ ଦାନା ବା ମୁଦିର ପଥର, ଲାଏ ମିଛ, ଲାଏ ପଡ଼ି ରହିବା, ଭର୍ଚୁଅସ୍ ଧାର୍ମିକ, ଲିଷ୍ଟ ସର୍ବନିମ୍ନ ବା ଅତି କମରେ, ଲିଟିଲ୍ ଲେସ୍ ଲିଷ୍ଟ, ଅଫେନ୍ସ ଅପରାଧ, ରେଇଜ୍ ଉଠାଇବା, ପିଲୋ ତକିଆ, ଟିୟର୍ ଲୁହ, ହାପିନେସ୍ ଆନନ୍ଦ, ୱେଲ୍ କୂଅ, ୱେଲ୍ଡ ଅପ୍ ଝରି ଆସିଲା, ରିକଭର ଆରୋଗ୍ୟ ହେବା, ମୋର୍ନ ବିଳାପ କ୍ରନ୍ଦନ ଶୋକ, ଫ୍ରଣ୍ଟିୟର ସୀମାନ୍ତ, କାଲକୁଲେଟ୍ ହିସାବ କରିବା, ସେମ୍ ଲଜ୍ଜା, ଆସେମ୍ଡ ଲଜ୍ଜିତ, ଫେସ୍ ମୁହଁ, ଫେସ୍ ମୁହେଇବା ବା ମୁହଁ ଦେଖାଇବା, ଆନାଉନ୍ସ ଜଣାଇବା ଘୋଷଣା କରିବା, ଡେପାର୍ଟ ଜାଗା ଛାଡ଼ିବା, ଡେପାର୍ଚର ପ୍ରସ୍ଥାନ, ବିଡ୍ ଜଣାଇବା କିଛି ଶବ୍ଦ କହିବା, ଡନ୍ ପାହାନ୍ତିଆ ହେବା, ବ୍ରେକଫାଷ୍ଟ ସକାଳ ଜଳଖିଆ, ନକ୍ କବାଟରେ ଠକ୍ ଠକ୍ ଶବ୍ଦ, ନକ୍ କବାଟରେ ଠକ୍ ଠକ୍ ବାଡ଼େଇବା, ୱେର୍ ପିନ୍ଧିବା, ଏକ୍ଜାକ୍ଟଲି ସଠିକ୍ ଭାବେ, ଫାର୍ ଦୂର, ବାରି କବର ଦେବା, ଗ୍ରେଭ୍ କବର, ଗ୍ରେଟିଚ୍ୟୁଡ୍ କୃତଜ୍ଞତା, ଚୋକ୍ ରୁଦ୍ଧ ହୋଇଯିବା, ସିଲିଂ ଏକ ମୁଦ୍ରା ଯାହାକି 20 ସିଲିଂରେ ଏକ ବ୍ରିଟିଶ ପାଉଣ୍ଡ, ଇମୋସନ୍ ଭାବ ପ୍ରବଣତା, ଲୋ ନିମ୍ନ, ଲୋୟର ନିମ୍ନ କରିବା ବା ତଳକୁ କରିବା, ଅର୍ନ ରୋଜଗାର କରିବା, ଟଏଲ୍ କଠିନ ପରିଶ୍ରମ, ପ୍ରଫ୍ୟୁଜନ୍ ପ୍ରଚୁର, କନସିଡେର ବିଚାର କରିବା, ଡିପ୍ରାଇଭ୍ ବଞ୍ଚିତ କରିବା ବା ଦୂରେଇ ରଖିବା, ଜୟ ଆନନ୍ଦ, ସାକ୍ରିଫାଇସ୍ ତ୍ୟାଗ, ଫୋରଗୋଇଂ ତ୍ୟାଗ ଦେବା ବା ତ୍ୟାଗ କରିବା, ବିୟଣ୍ଡ ବହୁ ଆଗରେ, ପ୍ରାଇସ୍ ମୂଲ୍ୟ, ଗ୍ରିଫ୍ ଦୁଃଖ ବା ବିଷାଦ, ଇଜ୍ ହାଲକା କରିବା, ପିକଅପ୍ ଗୋଟାଇବା, ବାଏ କିଣିବା, ବ୍ଲେସ୍ ଆଶୀର୍ବାଦ କରିବା, ୱାଇପ୍ ପୋଛିବା, ରିମେମ୍ବର ମନେ ରଖିବା। ନାଉ ଷ୍ଟୁଡେଣ୍ଟସ୍ we will learn some words having similar sound. ପିଲାମାନେ ବର୍ତ୍ତମାନ ସେହି ଏକା ଭଳି ଶୁଣାଯାଉଥିବା କିଛି ଶବ୍ଦର ଅର୍ଥ ଆମେ ଆଲୋଚନା କରିବା। ରାଇଟ୍ ଲେଖିବା, ରାଇଟ୍ ଠିକ୍, ରାଇଟ୍ ଡାହାଣ, ଅଜ୍ ଆମକୁ, ଏଜ୍ ବୟସ, ଏଜ୍ ଯେତେବେଳେ, ଲେଫ୍ଟ ତ୍ୟାଗ କଲା ଛାଡ଼ିଲା, ଲେଫ୍ଟ ବାମ, ବଟ୍ କିନ୍ତୁ ବା ମାତ୍ର, ବଟ୍ କିଣିଲା, ବ୍ରଟ୍ ଆଣିଲା, ନ୍ୟୁ ନୂଆ, ନ୍ୟୁ ଜାଣିଲା, ଲାଇକ୍ ପସନ୍ଦ କରିବା, ଲାଇକ୍ ଭଳି, ଭେରି ଅତ୍ୟନ୍ତ, ଭାରି ଭିନ୍ନ ହେବା, ମେନ୍ ମନୁଷ୍ୟ, ମେନ୍ ସିଂହର କେଶର, ମେନ୍ ମୁଖ୍ୟ, ଲିଷ୍ଟ ସର୍ବନିମ୍ନ, ଲିଷ୍ଟ ତାଲିକା, ଇଟ୍ ଏହା, ଇଟ୍ ଖାଇବା, ଅଫ୍ ର, ଅଫ୍ ଦୂରକୁ, ଟିୟର୍ ଲୁହ, ଟିୟର୍ ଚିରିଦେବା, ଫ୍ରମ୍ ଠାରୁ, ଫର୍ମ ଆକାର ରୂପ, ବାଇ ଦ୍ୱାରା, ବାଏ କିଣିବା, ବାଏ ବିଦାୟ, ଫର୍ ପାଇଁ, ଫର୍ ପଶୁର ଲୋମ, ଫାର୍ ଦୂର, ଷ୍ଟିଲ୍ ତଥାପି, ନିଶ୍ଚଳ, ଷ୍ଟିଲ୍ ଚୋରାଇବା, ସେଡ୍ କହିଲା, ସେଡ୍ ଦୁଃଖିତ, ବିନ୍ ହୋଇସାରିଛି ବା ହୋଇସାରିଥିଲା, ବିନ୍ ବିନ୍ ଛୁଇଁ, ବିନ୍ ପାତ୍ର ଯେଉଁଥିରେ ଆବର୍ଜନା ଆଦି ପକାଯାଏ, ସିଲିଂ ଏକ ମୁଦ୍ରା ଯାହାକି ବ୍ରିଟିଶ ପାଉଣ୍ଡର 20 ଭାଗରୁ 1 ଭାଗ, ସିଲିଂ ସିଲ୍ କରିବା ବା ମୁଦ କରିବା, ସିଲିଂ ଘର ଛାତର ତଳ ପାଖ ବା ପଛ ପାଖ, ଟଏଲ୍ କଠିନ ପରିଶ୍ରମ, ଟେଲ୍ ପଶୁର ଲାଞ୍ଜ, ଲେଟର ଚିଠି, ଲେଟର ପରେ, ସମ୍ କେତେକ, ସମ୍ ସମଷ୍ଟି ବା ଗଣିତର କିଛି ପ୍ରଶ୍ନ, ୱେଲ୍ ଭଲ, ୱେଲ୍ ଆଚ୍ଛା, ୱେଲ୍ କୂଅ, ଡାଉନ୍ ତଳକୁ, ଡାନ୍ ପାହାନ୍ତିଆ, ଲିଭ୍ ତ୍ୟାଗ କରିବା ବା ଛାଡ଼ିବା, ଲିଭ୍ ବାସ କରିବା, ନାଇଟ୍ ରାତି, ନାଇଟ୍ ଏକ ୟୁରୋପୀୟ ପଦବୀ ବା ଯୋଦ୍ଧା ବା ବୀର, ଲଙ୍ଗ୍ ଇଚ୍ଛା କରିବା, ଲଙ୍ଗ୍ ଲମ୍ବା, ଡାଏ ମରିଯିବା, ଡାଏ ରଙ୍ଗ କରିବା,
रिच धनी रिच पहुँचवा न नहीं न जानिबा नट नुहे नट गंठी फिल पूर्ण करिबा फील अनुभव करिबा। Now students, we will learn some verbs. We met across section 3 and 4 of the story The Priceless Gift. ପିଲାମାନେ ବର୍ତ୍ତମାନ ଆମେ ଏହି ପ୍ରାଇସଲେସ୍ ଗିଫ୍ଟ ଗପଟିର ତୃତୀୟ ଏବଂ ଚତୁର୍ଥ ବିଭାଗରେ ଭେଟିଥିବା କିଛି କ୍ରିୟାପଦର ଧାତୁ ରୂପ ଆସ ଦେଖିବା। ପାସ୍ ଅତିକ୍ରମ କରିବା, ବିତିବା ବିତାଇବା, ପାସ୍ ପାଷ୍ଟ ପାଷ୍ଟ। କମ୍ ଆସିବା, କମ୍ କେମ୍ କମ୍। ଆଗ୍ରାଭେଟ୍ ରୋଗ ବେଳକୁ ବେଳ ବଢ଼ିବା, ଆଗ୍ରାଭେଟ୍ ଆଗ୍ରାଭେଟେଡ୍ ଆଗ୍ରାଭେଟେଡ୍। କନସୋଲ୍ ସମବେଦନା ଜଣାଇବା, କନସୋଲ୍ କନସୋଲ୍ଡ କନସୋଲ୍ଡ। ସେ କହିବା, ସେ ସେଇଡ୍ ସେଇଡ୍। ବି ହେବା ବା ଥିବା, ବି ୱାଜ୍ ବିନ୍ କିମ୍ବା ବି ୱେର୍ ବିନ୍। ରିଡ୍ ପଢ଼ିବା, ରିଡ୍ ରେଡ୍ ରେଡ୍। ଲୁକ୍ ଦେଖିବା, ଲୁକ୍ ଲୁକ୍ଡ ଲୁକ୍ଡ। ଥିଙ୍କ ଭାବିବା, ଥିଙ୍କ ଥଟ୍ ଥଟ୍। ଡିସାଇଡ୍ ସ୍ଥିର କରିବା, ନିଷ୍ପତ୍ତି ନେବା, ଡିସାଇଡ୍ ଡିସାଇଡେଡ୍ ଡିସାଇଡେଡ୍। ବ୍ରିଙ୍ଗ ଆଣିବା, ବ୍ରିଙ୍ଗ ବ୍ରଟ୍ ବ୍ରଟ୍। ଟେକ୍ ନେବା, ଟେକ୍ ଟୁକ୍ ଟେକେନ୍। ଆପ୍ରୋଚ୍ ପହଞ୍ଚିବା, ଆପ୍ରୋଚ୍ ଆପ୍ରୋଚ୍ଡ ଆପ୍ରୋଚ୍ଡ। ୱିଶ୍ ଇଚ୍ଛା କରିବା, ୱିଶ୍ ୱିଶ୍ଡ ୱିଶ୍ଡ। ରେଜ୍ ଉଠାଇବା, ରେଜ୍ ରେଜ୍ ରେଜ୍ଡ। ରିକଭର ରୋଗରୁ ମୁକ୍ତି ହେବା, ରିକଭର ରିକଭର୍ଡ ରିକଭର୍ଡ। ରିଟର୍ନ ଫେରିବା, ରିଟର୍ନ ରିଟର୍ଣ୍ଣ ରିଟର୍ଣ୍ଣ। କିଲ୍ ହତ୍ୟା କରିବା ବା ମାରିଦେବା, କିଲ୍ କିଲ୍ଡ କିଲ୍ଡ। ଫାଇଟ୍ ଯୁଦ୍ଧ କରିବା, ଫାଇଟ୍ ଫଟ୍ ଫଟ୍। କାଲକୁଲେଟ୍ ହିସାବ କରିବା, କାଲକୁଲେଟ୍ କାଲକୁଲେଟେଡ୍ କାଲକୁଲେଟେଡ୍। ଫାଇଣ୍ଡ ଖୋଜିବା ବା ପାଇବା, ଫାଇଣ୍ଡ ଫାଉଣ୍ଡ ଫାଉଣ୍ଡ। ଡାଏ ମରିଯିବା, ଡାଏ ଡାଏଡ୍ ଡାଏଡ୍। ଟେଲ୍ କହିବା, ଟେଲ୍ ଟୋଲ୍ଡ ଟୋଲ୍ଡ। ରାଇଟ୍ ଲେଖିବା, ରାଇଟ୍ ରୋଟ୍ ରିଟନ୍। ଏନାଉନ୍ସ ଘୋଷଣା କରିବା, ଏନାଉନ୍ସ ଏନାଉନ୍ସଡ ଏନାଉନ୍ସଡ। ଡେପାର୍ଟ ପ୍ରସ୍ଥାନ କରିବା, ଡେପାର୍ଟ ଡେପାର୍ଟେଡ୍ ଡେପାର୍ଟେଡ୍। ବିଡ୍ ବୋଲି ବା ବୁଲିବା, ବିଡ୍ ବିଡ୍ ବିଡ୍। ଲିଭ୍ ତ୍ୟାଗ କରିବା ବା ଛାଡ଼ିବା, ଲିଭ୍ ଲେଫ୍ଟ ଲେଫ୍ଟ। ହ୍ୟାଭ୍ ପାଇବା, ହ୍ୟାଭ୍ ହାର୍ଡ଼ ହାର୍ଡ଼। ହ୍ୟାଜ୍ ପାଇବା, ହ୍ୟାଜ୍ ହ୍ୟାଡ୍ ହ୍ୟାଡ୍। ନକ୍ ଠକ୍ ଠକ୍ କରିବା, ନକ୍ ନକ୍ଡ ନକ୍ଡ। ୱିୟର୍ ପିନ୍ଧିବା, ୱିୟର୍ ୱୋର୍ ୱୋନ୍। ଆସ୍କ ପଚାରିବା, ଆସ୍କ ଆସ୍କଡ ଆସ୍କଡ। ଲିଭ୍ ବାସ କରିବା, ଲିଭ୍ ଲିଭ୍ଡ ଲିଭ୍ଡ। ରିପ୍ଲାଏ ଜବାବ ଦେବା, ରିପ୍ଲାଏ ରିପ୍ଲାଏଡ୍ ରିପ୍ଲାଏଡ୍। ୱାଣ୍ଟ ଇଚ୍ଛା କରିବା, ୱାଣ୍ଟ ୱାଣ୍ଟେଡ୍ ୱାଣ୍ଟେଡ୍। नो ଜାଣିବା, नो ନ୍ୟୁ ନୋନ୍। ଏଣ୍ଟର ପ୍ରବେଶ କରିବା, ଏଣ୍ଟର ଏଣ୍ଟେଡ୍ ଏଣ୍ଟେଡ୍। ଏରାଇଭ୍ ପହଞ୍ଚିବା, ଏରାଇଭ୍ ଏରାଇଭ୍ଡ ଏରାଇଭ୍ଡ। ବାରି ଖବର ଦେବା, ବାରି ବାରିଡ୍ ବାରିଡ୍। ଫିଲ୍ ପୂର୍ଣ୍ଣ କରିବା, ଫିଲ୍ ଫିଲ୍ଡ ଫିଲ୍ଡ। ଗୋ ଯିବା, ଗୋ ୱେଣ୍ଟ ଗନ୍। ଭିଜିଟ୍ ବୁଲିଯିବା, ଭିଜିଟ୍ ଭିଜିଟେଡ୍ ଭିଜିଟେଡ୍। ଥ୍ୟାଙ୍କ ଧନ୍ୟବାଦ ଦେବା, ଥ୍ୟାଙ୍କ ଥ୍ୟାଙ୍କଡ ଥ୍ୟାଙ୍କଡ। ବାଏ କିଣିବା, ବାଏ ବଟ୍ ବଟ୍। ଲେ ପକାଇ ରଖିବା, ପକାଇବା, ଲେ ଲେଡ୍ ଲେଡ୍। ଅନ୍ ରୋଜଗାର କରିବା, ଅନ୍ ଅର୍ଣ୍ଣଡ ଅର୍ଣ୍ଣଡ। ଫିଲ୍ ଅନୁଭବ କରିବା, ଫିଲ୍ ଫେଲ୍ଟ ଫେଲ୍ଟ। ଏକ୍ସପ୍ଲେନ୍ ବୁଝାଇବା, ଏକ୍ସପ୍ଲେନ୍ ଏକ୍ସପ୍ଲେନ୍ଡ ଏକ୍ସପ୍ଲେନ୍ଡ। ଗ୍ରୋ ବଢ଼ିବା, ଗ୍ରୋ ଗ୍ରିଉ ଗ୍ରୋନ୍। କନସିଡର ବିଚାର କରିବା, କନସିଡର କନସିଡେର୍ଡ କନସିଡେର୍ଡ। ଡିପ୍ରାଇଭ୍ ବଞ୍ଚିତ କରିବା, ଡିପ୍ରାଇଭ୍ ଡିପ୍ରାଇଭ୍ଡ ଡିପ୍ରାଇଭ୍ଡ। ସାକ୍ରିଫାଏ ତ୍ୟାଗ କରିବା, ବଳିଦାନ କରିବା, ସାକ୍ରିଫାଏ ସାକ୍ରିଫାଏଡ୍ ସାକ୍ରିଫାଏଡ୍। ପିକ୍ ଗୋଟାଇବା, ପିକ୍ ପିକ୍ଡ ପିକ୍ଡ। ୟୁଜ୍ ବ୍ୟବହାର କରିବା, ୟୁଜ୍ ୟୁଜ୍ଡ ୟୁଜ୍ଡ। ପୁଟ୍ ରଖିବା, ପୁଟ୍ ପୁଟ୍ ପୁଟ୍। ଷ୍ଟାଣ୍ଡ ଠିଆ ହେବା, ଷ୍ଟାଣ୍ଡ ଷ୍ଟୁଡ୍ ଷ୍ଟୁଡ୍। ରିମେମ୍ବର ମନେ ରଖିବା, ରିମେମ୍ବର ରିମେମ୍ବର୍ଡ ରିମେମ୍ବର୍ଡ। ଗେଟ୍ ପାଇବା, ଗେଟ୍ ଗଟ୍ ଗଟ୍। ଆମେରିକାନ ଇଂଲିଶରେ ଗେଟ୍ ଗଟ୍ ଗଟେନ୍। ହୋଲ୍ଡ ଧରିବା, ହୋଲ୍ଡ ହେଲ୍ଡ ହେଲ୍ଡ। ବ୍ଲେସ୍ ଆଶୀର୍ବାଦ ଦେବା, ବ୍ଲେସ୍ ବ୍ଲେସ୍ଡ ବ୍ଲେସ୍ଡ। ୱାଇପ୍ ପୋଛିବା, ୱାଇପ୍ ୱାଇପ୍ଡ ୱାଇପ୍ଡ। ପ୍ୟାକ୍ ପୂର୍ଣ୍ଣ କରିବା, ଭର୍ତ୍ତି କରିବା, ପ୍ୟାକ୍ ପ୍ୟାକ୍ଡ ପ୍ୟାକ୍ଡ। Well students, so far we studied the section 3 and 4 of the story The Priceless Gift. ପିଲାମାନେ ଆମେ ଏତେବେଳେ ଯାଏ ମୋବାଇଲ ପର୍ଦ୍ଦା ଉପରେ ଦି ପ୍ରାଇସଲେସ୍ ଗିଫ୍ଟ ଷ୍ଟୋରିର 3rd ଆଉ 4th ସେକ୍ସନ ଡିସ୍କସନ କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏହାର ଧାଡ଼ି ଧାଡ଼ି ଓଡ଼ିଆ ଅର୍ଥ ବୁଝିବା। So thank you for watching this video class. Have a good day. Bye bye.